ଅଲାରନାଥ ମହାପ୍ରଭୁଙ୍କ ଠାରୁ ତ କୃପା ବେଶୀ ବରସେ ମେଘ ଠାରୁ ତ ମାୟା ବେଶୀ ପରସେ। मैंने कौन कहे आप केमती फिल कर बहुत खुशी ବର୍ଷା ଠାରୁ ତ ଗାଁର ମଙ୍ଗଳ କୃପା ବେଶୀ ହେଇଥିବା ବରସେ ଯଜମାନଙ୍କର ମଙ୍ଗଳ ମେଘ ପରିବାରର ଠାରୁ ମଙ୍ଗଳ ତ ମାୟା ଏବଂ ସମସ୍ତ ସହଯୋଗ ପରସେ ତାଙ୍କର ମଙ୍ଗଳ। ବିଜୁଳି ଠାରୁ ବେଶୀ ଜଗନ୍ନାଥଙ୍କର ଦ୍ୱିତୀୟ ଅବତାର ଯାଏ କୌଶଳରେ କି ଅଣସଣ ଘରେ ମହାପ୍ରଭୁ ପଡ଼ନ୍ତି 10 ଦିନ ଯାତ୍ରାରେ ଅଲାରନାଥଙ୍କ ପୂଜା କରାଯାଏ। ସେଇଠାରେ ଅଲାରନାଥ ମହାପ୍ରଭୁ ପାଖରେ ଜଗନ୍ନାଥ ଆବିର୍ଭୂତ ରହନ୍ତି। ଏଇ ବୃକ୍ଷ କାଳର ବୃକ୍ଷ ଆମ ଜନ୍ମ ଅନ୍ତରରେ ଆମେ ଦେଖିଛୁ, ଆମ ବାପ ଜନ୍ମ ଅନ୍ତରରେ ଦେଖିଛନ୍ତି, କିନ୍ତୁ ସେ ବୃକ୍ଷ ଏତେ ସୁନ୍ଦର ଏବଂ ଲଗେଇଥିବା ଲୋକ ଓ ଦାନ କରୁଥିବା ଲୋକ ବହୁତ ପୁଣ୍ୟ ଫଳ ପାଏ। ଭଗବାନଙ୍କ ଆଶୀର୍ବାଦ। ଜୟ ଜଗନ୍ନାଥ। जय जगन्नाथ।